ଶେଷ ଦିନରେ ଶେଷ ପ୍ରଚେଷ୍ଟା, ପୌରଗଡ ଜିତିବାକୁ ଜୋରଦାର ପ୍ରଚାର, ଭୁବନ ଏନ୍ଏସିରେ ତ୍ରିମୁଖୀ ଲଢ଼େଇ, 20 ବର୍ଷର ଗଡ଼ରେ ପୁଣି ଥରେ ରିପିଟ୍ ଲକ୍ଷ୍ୟରେ ବିଜୁ ଜନତା ଦଳ। ଭୁବନ ଏନ୍ଏସିରେ ବିଜୟ ବାନା ଉଡ଼େଇବାକୁ ଶେଷ ଗୋଟି ଚଳାଇଛନ୍ତି ଟାଣୁଆ ନେତା। ଏନ୍ଏସି ଅଧ୍ୟକ୍ଷ ଆସନ ପାଇଁ ଶୁଭେନ୍ଦୁ ସାହୁ ପ୍ରାର୍ଥୀ ହୋଇଛନ୍ତି। ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନାକୁ ପାଥେୟ କରି ଶେଷ ଦିନରେ ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତା ପୌର ନିର୍ବାଚନରେ 24 ତାରିଖରେ ପୌର ନିର୍ବାଚନ ହେବାକୁ ଯାଉଛି, ସେଥିରେ ଭୁବନବାସୀଙ୍କୁ ମୋର ଅନୁରୋଧ, ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଏଇଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ଆମର ପ୍ରିୟ ମନ୍ତ୍ରୀ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ ଭଲ ପାଇବା ଏବଂ ଭୁବନବାସୀ ଭଲ ପାଇବା ମୋ ପ୍ରତି ଯେତିକି ଅଛି, ମୁଁ ଆଶା ପ୍ରକଟ କରୁଛି। ଆମେ ହଜାର ହଜାର ସଂଖ୍ୟାରେ ଭୋଟରେ ବିଜୟ ଲାଭ କରୁଛୁ ଏବଂ 15କୁ 15 କାଉନସିଲର ମଧ୍ୟ ଜିତୁଛନ୍ତି। ଭୁବନରେ ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଗୋଟେ ରାଲି କରିଥିଲୁ, ଗୋଟେ ବିଶାଳ ରାଲି, ଏଥିରେ ଅତି କମ୍ରେ 4-5 ହଜାର ଲୋକ ଏବଂ ବିଶେଷ ଭାବରେ ମହିଳା 2-3 ହଜାର ଲୋକ ମହିଳା ମଧ୍ୟ ସାମିଲ ହୋଇଥିଲେ। ଏବଂ ଆଜି ସେ ବୁଲିବା ସମୟରେ ଲୋକମାନେ ଯେଉଁ ଭାବରେ ତାଙ୍କୁ ଇଏ କରୁଥିଲେ, ଉତ୍ସାହିତ କରୁଥିଲେ, ମୁଁ ଭାବୁଛି ଭୁବନରେ ଆମ ଦଳ ଏକତରଫା ବିଜୟ ଲାଭ କରିବ। ସେପଟେ ଭୁବନ ବିଜ୍ଞାପିତ ଅଞ୍ଚଳରେ ବାଜି ପଲଟାଇବାକୁ ଲାଗି ପଡ଼ିଛି ବିରୋଧୀ। ବିଜେପିରୁ ନରହରି ସାହୁ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସର ବିନୋଦ ମହାରଣା ପ୍ରାର୍ଥୀ ହୋଇଛନ୍ତି। ସହରର ବିଭିନ୍ନ ସମସ୍ୟାର ସମାଧାନ ନେଇ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ ନମିନେସନ ଦାଖଲ କରିଛି। ମୁଁ ଆଶା କରୁଛି ମୋର ଭୁବନବାସୀ, ମୋ ଏଇ ଜନ୍ମଭୂମିର ଅଧିବାସୀ ମୋତେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମଫୁଲରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବି। ଭୁବନର ଜନସାଧାରଣଙ୍କ ଉପରେ ମୋର ଆସ୍ଥା ଏବଂ ବିଶ୍ୱାସ, ସେମାନେ ଟଙ୍କାର ପ୍ରଲୋଭନରେ ନ ଯାଇ ଆଗାମୀ ଚଳିତ ନିର୍ବାଚନରେ ମୋତେ ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏହା ମୋର ଆଶା ଅଛି। 15ଟି ୱାର୍ଡକୁ ନେଇ ଗଠିତ ଭୁବନ ବିଜ୍ଞାପିତ ଅଞ୍ଚଳ, 18,402 ଜଣ ଭୋଟର ଚଳିତ ପୌର ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଭୁବନର ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।